ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ। ଟେଣ୍ଟ ହାଉସକୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଛି ପ୍ରଶାସନ। ଓଡ଼ିଆ ଭାବାବେଗ ସହ ଖେଳ ନେଇ ଅସନ୍ତୋଷ ବାନ୍ଧୁଛି ଦାନା। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀଜଗନ୍ନାଥ ସେନା। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟଙ୍କୁ ଅପମାନିତ କଲେ। କାର୍ଯ୍ୟ ସମାପ୍ତି ପରେ ଦାଣ୍ଡରେ ମହାପ୍ରଭୁଙ୍କୁ ଫିଙ୍ଗିଦେବାର ଦୁଃସାହସ କଲେ। ଭଦ୍ରାୟଣୀ ମହୋତ୍ସବ ସରିବା ପରେ ତିନି ଦିନ ଖରା ଶୀତ କାକରରେ ଶ୍ରୀଜଗନ୍ନାଥଙ୍କୁ ପକାଇ ରଖିଲେ। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସାରା ସମାଲୋଚନା, ବିରୋଧ ଜାରି ରହିଛି। ମାତ୍ର ଭଦ୍ରକ ଜିଲ୍ଲା ପ୍ରଶାସନର କିଛି ଫରକ ପଡ଼ୁନି। ଏତେ ବଡ଼ ଅପରାଧର ଉତ୍ତରଦାୟିତ୍ୱ ନେବାକୁ କେହି ବି ସାମ୍ନାକୁ ଆସିଲେ ନାହିଁ, କିମ୍ବା କାହା ବିରୋଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଏବେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ସବୁ ଦୋଷ ଟେଣ୍ଟ ହାଉସ ଉପରେ ଲଦି ଖସିଯିବାର ବାଟ ବାହାର କରିଛି ଜିଲ୍ଲା ପ୍ରଶାସନ। ମୁନା ଟେଣ୍ଟ ହାଉସକୁ ବ୍ଲାକ୍ ଲିଷ୍ଟ କରିବା ସହ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ କରିବା ଉପରେ କଟକଣା ଜାରି କରାଯାଇଛି। ପ୍ରୋଗ୍ରାମ ପରେ ସେ ଟେଣ୍ଟ ହାଉସ ବାଲା ତାର ସାମାନ ସିଫ୍ଟ କରୁଥିଲା, ତା ଯୋଗୁଁ ଅଜାଣତରେ ଭୁଲ ହେଇଛି, ବଟ୍ ନିଶ୍ଚିତ ରୂପେ ଯେହେତୁ ଭୁଲ ହେଇଛି ତ ସେ ତା ପାଇଁ କ୍ଷମା ମଧ୍ୟ ମାଗିଛି। ବଟ୍ ଯେହେତୁ ଇଏ ବଡ଼ ଭୁଲ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରାପୁରି ଭାବରେ ବ୍ଲାକ୍ ଲିଷ୍ଟ କରିଛି, ୟାପରେ କୌଣସି କାମ ତାକୁ ଦିଆଯିବ ନାହିଁ। ତା ସହିତ ଆମର ସିନିୟର ଅଫିସର ଟିମ୍ ଫର୍ମ କରାଯାଇଛି, ସେ ପୁରା ଡିଟେଲ ଇନକ୍ୱାରି କରିବେ। ୟା ପାଇଁ ଯୋଉ ବି ଦାୟୀ ଅଛନ୍ତି, ମ୍ୟାଟର କୋନ୍ ହେଇଥିଲା, ଇଏର ରିପୋର୍ଟ ସବମିଟ କରିବେ, ସେ ଅନୁସାରେ ଫର୍ଦର ଆକ୍ସନ ନିଆଯିବ। ଠାକୁରଙ୍କୁ ସେଠାରେ ସୋଲରେ ବନେଇକି ଆମେ ନେଇଥିଲୁ, ରଖିଦେବି। ଯେତେବେଳେ ଉତ୍ସବଟି ସରିଗଲା ମୁଁ ଆମର ପିଲାମାନଙ୍କୁ କହିଥିଲି ଠାକୁରଙ୍କୁ ସାଙ୍ଗରେ ନେଇକି ଆସିବା ପାଇଁ, ଯେହେତୁ ଆମର ଜିନିଷ ସବୁ ଥିଲା, କପଡ଼ା ଗୁଡ଼ିକ ଆମେ ରଖିଦେଇଥିଲୁ। ତତ୍ତ୍ୱାବଧାନ ଆଗରୁ କପଡ଼ାଟି ଖୋଲିଯାଇଥିଲା, ସେଥିପାଇଁ ଆମର ବହୁତ ବଡ଼ ଭୁଲ ହେଲା। ଆଉ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, ଏପରି ଭୁଲ କେବେ ହେବ ନାହିଁ। ଭଦ୍ରକରେ ବିଜେପି ପକ୍ଷରୁ ଏହାର ଜୋରଦାର ବିରୋଧ କରାଯାଇଛି। ଶୁକ୍ରବାର ବିଜେପି କର୍ମୀ ନେହୁର ଷ୍ଟାଡିୟମ ଚାରିପଟେ ନାମ ସଂକୀର୍ତ୍ତନ ସହ ପରିକ୍ରମା କରିବା ପରେ ବିଶାଳ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ କ୍ଷମା ମାଗୁ ବୋଲି ଦାବି କରିଛି ବିଜେପି। କ'ଣ ଗୋଟେ ମାନବିକ ମୂଲ୍ୟବୋଧ, ମାନବିକ ନୈତିକତାକୁ ଆପଣ କାହାକୁ ଶିଖେଇ ପାରିବେ? କାହାକୁ ଶିଖେଇ, ହେଟା ହୃଦୟରୁ ଆସିବ। ତେଣୁ ଆଜି ଏଠି ଆମକୁ ଗୋଟେ ଆଘାତ ଲାଗିଛି, ଜିଲ୍ଲା ପ୍ରଶାସନ ତରଫରୁ ହେଇଛି, ବିଜେଡ଼ି ପ୍ରଶାସନ ତରଫରୁ ହେଇଛି। ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି କି ନାହାନ୍ତି ଆପଣମାନେ ବିଚାର କରିବେ। ଆମକୁ ଆଘାତ ଲାଗିଛି, ସେଥିପାଇଁ ଆମେ ଆଜି ଏଠି ବସିଛୁ। ଦଳୀୟ ମାନସିକତା ନାହିଁ, ରାଜନୀତିର ଉର୍ଦ୍ଧ୍ୱକୁ ଉଠିକି ଆଜି ଅନେକ ନେତୃତ୍ୱ ବି ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଏକ ନିନ୍ଦନୀୟ, ଲଜ୍ଜାଜନକ ଏବଂ ଅଭାବନୀୟ ଘଟଣା। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି ଯେ ଏହା ଏକ ମ୍ୟାନ୍ ମେଡ୍ ମିଷ୍ଟେକ୍ ବା ମନୁଷ୍ୟକୃତ ଭୁଲ ବୋଲି? ଆଦୌ ନୁହଁ। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି କ୍ଷମତା ପଛରେ ପାଗଳ ପରି ଧାଉଁଥିବା ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ତାଙ୍କ ସହିତ ସମ୍ପୃକ୍ତ ଥିବା ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କର ଅସଲ ଚେହେରା ଏ ଘଟଣା ମାଧ୍ୟମରେ ପଦାରେ ପଡ଼ିଛି। ନିଶ୍ଚିତ ଭାବରେ ଘୃଣ୍ୟ କାମ କରୁଛନ୍ତି ଓଡ଼ିଶା ରାଜ୍ୟ ସରକାର, ସେଥିପାଇଁ ରାଜ୍ୟ ସରକାର ଏଥିପାଇଁ ଉତ୍ତର ଦେବା ଆବଶ୍ୟକ ଅଛି। ନଚେତ୍ ଓଡ଼ିଶାବାସୀ ତାର ଉତ୍ତର ନିଶ୍ଚିତ ଭାବରେ ରଖିବେ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ରାଜ୍ୟ ସରକାରର ଯେଉଁ ବିଷୟ ରହିଛି, ଯେଉଁ ପ୍ରକାରର ଜଗନ୍ନାଥ ବିରୋଧୀ କାର୍ଯ୍ୟକଳାପ ରହିଛି, ତାକୁ ଦୃଢ଼ ବିରୋଧ କରିବା ଆବଶ୍ୟକ ଅଛି। ସେପଟେ ଭଦ୍ରାୟଣୀ ଲୋକୋତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ ପ୍ରସଙ୍ଗରେ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଭଦ୍ରକ ଜିଲ୍ଲାପାଳ ଭଦ୍ରକ ବିଧାୟକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଆପଣମାନେ ଭାବୁଛନ୍ତି ଚେୟାରରେ ବସି ପଡ଼ିକି ଜଗନ୍ନାଥ ଠୁ ବଡ଼ ହେଇଗଲେ, ନୁହଁ, ପାଣ୍ଡିଆନ ସାର ଆପଣଙ୍କର ଚଳନ୍ତି ଠାକୁର ହେଇଗଲେ, ତାହେଲେ ଜଗନ୍ନାଥ କ'ଣ ପାଇଁ ଏଠି ବସିଛନ୍ତି? ଆମେ କହିବା କଥା ଏଇ ଯେଉଁ କାମ ଆପଣ କଲେ ସେଥିପାଇଁ ଧାରା 295, 295 କ, 296, 297, 298, 120 କ ଓ 34 ମତେ ଆପଣଙ୍କ ବିରୁଦ୍ଧରେ ଏଠି ମାମଲା ଆମେ ଦେଲୁ ଆଜି ସିଂହଦ୍ୱାର ଥାନାରେ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଅର୍ପଣ ରଥ ବୁଲାଇବା ନାଁରେ ମହାପ୍ରଭୁଙ୍କୁ ଯେଭଳି ଅପମାନ କରାଗଲା ତାର ଦୃଶ୍ୟ ସାରା ଓଡ଼ିଶା ଦେଖିଥିଲା। କେଉଁଠି ଜଗନ୍ନାଥଙ୍କ ଫଟୋ ଉପରେ ବିଜେଡି କର୍ମୀ ଗୋଡ଼ ରଖିଥିବା ଦେଖିବାକୁ ମିଳିଥିଲା, ତ ଆଉ କେଉଁଠି ଜଗନ୍ନାଥଙ୍କ ମୁରୁଜ ଉପରେ ଗୋଡ଼ ରଖିଥିଲେ ବିଜେଡି କର୍ମୀ, ଆଉ କେଉଁଠି ଜୋତା ପିନ୍ଧି କରାଯାଉଥିଲା ଅରୁଆ ଚାଉଳ ସଂଗ୍ରହ। ଜଗନ୍ନାଥଙ୍କ ପ୍ରତି ଅସମ୍ମାନକୁ ନେଇ ସବୁଠି ଦେଖିବାକୁ ମିଳିଥିଲା ଲୋକଙ୍କ ଅସନ୍ତୋଷ। ସେହିପରି କାମ୍ୟା ଜାନିଙ୍କୁ ଆଣି ଶ୍ରୀକ୍ଷେତ୍ରରେ ପାଣ୍ଡିଆନ ବାବୁ ଓଡ଼ିଆ ଭାବାବେଗକୁ ଯେଉଁଭଳି କ୍ଷତାକ୍ତ କଲେ, ତାର କ୍ଷତ ଏବେ ବି ରହିଛି। ତା ଉପରେ ପୁଣି ଏଭଳି ବହବ, ଏହାକୁ କ୍ଷମା କରିବେ ତ କୋଟି କୋଟି ଜଗନ୍ନାଥ ପ୍ରେମୀ? ଭଦ୍ରକରୁ କ୍ୟାମେରାମ୍ୟାନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁ ଓ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।